ହାଏ ହ୍ୟାଲୋ ଜୟ ଜଗନ୍ନାଥ ସାଙ୍ଗମାନେ ମୁଁ ଶିବାନୀ ସ୍ୱାଗତ କରୁଛି ମୋର ଆଉ ଗୋଟେ ସୁନ୍ଦର ଲଙ୍ଗ ଭିଡ଼ିଓକୁ। ତ ଆଜି କ'ଣ ହେଲା ନା ମୁଁ ସକାଳେ ପଳେଇଥିଲି ଡ୍ୟୁଟି। ତାପରେ ମୁଁ ରିଟର୍ନ କଲି 3ଟା 3:30ରେ। ତ ସ୍ୱାମୀ ହିଁ ଯାଇଥିଲେ ମୋତେ ଆଣିବା ପାଇଁ। ତ ଯେହେତୁ ବର୍ଷା ଦେଖନ୍ତୁ କେତେ ରୋଡ଼ରେ କେତେ ବର୍ଷା। ତ ଆମେ ଏମିତି ହିଁ ପେଟ୍ରୋଲ ଗାଡ଼ିରେ ସାରିବା ପାଇଁ ଆଇଥିଲୁ ହେରି ଗୋଟେ ହୋଟେଲରୁ। ସେ ହୋଟେଲଟା ପୁଣି କୋଉଠି ଜାଣିଛ କେତେ ଦୂର 80 କିଲୋମିଟର ଆସିଥିଲୁ ଆମେ ଖାଲି ଗୋଟେ ମିଲ୍ସ ଖାଇବା ପାଇଁ ଆସିଥିଲୁ। ଯେହେତୁ ସେଇଠି 4ଟା 5ଟା ହେଇଯାଇଥିଲା ସେଠି ମିଲ୍ସ ନଥିଲା ସେଥିପାଇଁ ମୁଁ ମେନୁ ଦେଖୁଥିଲି କ'ଣ ଖାଇବା ବୋଲି। ତାପରେ ବଡ଼ାପାଉ, ମିର୍ଚି ଭାଜି ଏମିତି କ'ଣ ଏକା ଖାଇରି ପୁଣି ଆସିଥିଲୁ। କିନ୍ତୁ ସେ ରାସ୍ତାର ଭିଉ ଗୁଡ଼ା ମୁଁ ବହୁତ ଏନ୍ଜୟ କରୁଥିଲି। ଆଉ ରାସ୍ତାରେ ବି ଏତେ ଜୋରେ ବର୍ଷା ହଉଥିଲା ନା କ'ଣ ବହୁତ ଜୋରେ ବର୍ଷା ହଉଥିଲା। ଆଉ ଦେଖନ୍ତୁ ମୋର ଏଇଟା ଟିକେ ରୂପ ଡ୍ୟୁଟିରୁ ପୁରା ଡାଇରେକ୍ଟ ଆସିଛି ନା ସେଥିପାଇଁ ମୁଁ ନା କ'ଣ ଚୁଟି ଫୁଟି କିଛି ବାନ୍ଧାବାନ୍ଧି କରିନି ଏମିତି ହିଁ ପଳେଇ ଆସିଛି। ଆଉ ଏଇଗୁଡ଼ା ମିର୍ଚି ଭାଜି ଯେ ଏତେ ଜୋରସେ ରାଗ ଥିଲା ଭଗବାନ। ତାପରେ ସେ ରାଗ ଯୋଗୁରୁ ମୁଁ ଆଉଥରେ ଗୋଟେ ଲେମନ ସୋଡ଼ା ଅର୍ଡ଼ର କରିଥିଲି। ଆଉ ଲେମନ ସୋଡ଼ାଟା ବି ଭଲ ଲାଗୁଥିଲା ସେତେ କମିନା ତାରେ ଲୁଣ ବାଲା ଥିଲା ସଲ୍ଟ ବାଲା ଥିଲା ସେଥିପାଇଁ ଭଲ ଲାଗୁନଥିଲା ଏତେ ଫିର୍ ବି ପିଇଦେଲି ଆଉ। ତାପରେ ଆମେ ଘରକୁ ପଳେଇ ଆସିଥିଲୁ କିନ୍ତୁ ବାଟରେ ବହୁତ ଜୋରସେ ବର୍ଷା ହଉଥିଲା। ଆଉ ଦେଖନ୍ତୁ ସେପଟ ସାଇଡ଼ରେ କେତେ ଗହଳି ଅଛି। ଏପଟ ସାଇଡ଼ ଏତେ ଗହଳି ନାହିଁ କିନ୍ତୁ ସେପଟ ସାଇଡ଼ ବହୁତ ଗହଳି। ଆଉ ଦେଖନ୍ତୁ ଗୋଆରେ କେତେ ଘଞ୍ଚ ଜଙ୍ଗଲ। ଆଉ ଗୋଆଟା ନା ପୁରା ପରିପୂର୍ଣ୍ଣ ହେଇଛି ବଣ ଜଙ୍ଗଲ ସମୁଦ୍ର ପୁରା ୟୁନିକ୍ ଷ୍ଟାଇଲ ମସ୍ତ ଲାଗୁଛି ଗୋଆରେ ରହିବେ ନା ଆପଣମାନେ। ତ ତାର ମାନେ ଗାଁର ଭାବନା ଆପଣଙ୍କୁ ଲାଗିବନି କୋଉ ସହରରେ ଆପଣମାନେ ରହୁଛନ୍ତି ଗାଁରେ ରହିଲା ଭଳିଆ ଲାଗିବ। ଭଲ ଲାଗିବ ଗାଁର ଭଳିଆ ମାନେ ରାସ୍ତାରେ ବି ଦେଶୀ ଦେଶୀ ଛତୁ ସବୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦେବେ। ରହିଲି ଯେ